ଜନ୍ମଦିନ, ସେ ଜନ୍ମଦିନଟାକୁ ନିଆରା ଢଙ୍ଗରେ ପାଳନ କରିବେ ବୋଲି ମୋ ସହିତ କଥା ହେଇଥିଲେ। ଆମେ ସମସ୍ତେ ଆଜି ଆସି ପହଞ୍ଚି ଯାଇଛେ ଗୁଡ଼ ବୃଦ୍ଧାଶ୍ରମରେ। ଗୁଡ଼ ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କୁ ଭୁରି ଭୁରି ଭୋଜନ ପ୍ରଦାନ କରି ଏବଂ ଏଇଠି କେକ୍ କାଟି ଆମେ ଆମର ଜନ୍ମଦିନ ପାଳନ କରିବା ପାଇଁ ସ୍ଥିର କରିଛେ। ଏହା ଏକ ଆନନ୍ଦର ବିଷୟ। ମୁଁ ବର୍ତ୍ତମାନ ଏ ବିଷୟରେ କମଳାନ ସାର୍ଙ୍କୁ ନିବେଦନ କରିବି, ସେ ଏ ବିଷୟରେ ଦୁଇ ପଦ କହିବେ। ବୁଲାଣି। ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଯେଉଁ ଏ ଯେଉଁ ଶୁଭ୍ରାଂଶୁର, ଅମୃତାଂଶର ଜନ୍ମୋତ୍ସବ ପାଳନ ହେଉଛି, ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ ଯିଏକି ସିଏ ଯେ ବୃଦ୍ଧାଶ୍ରମର ଲୋକମାନଙ୍କୁ ଖାଦ୍ୟପେୟ ଦେଇ ଆପ୍ୟାୟିତ କରିଛନ୍ତି। ଏଇଟା ବହୁତ ତାଙ୍କୁ ଅଶେଷ ଧନ୍ୟବାଦ। ତାପରେ ମୁଁ ଏ ଅନୁଷ୍ଠାନର ପ୍ରତିଷ୍ଠାତା ସୁଧାକର ମୁନିଙ୍କୁ ନିବେଦନ କରିବି, ସାମାନ୍ୟ କଲ୍ୟାଣ ପ୍ରଦାନ କରି ତାର ଚଲାପଥ କୁସୁମିତ କେମିତି ହେଇପାରିବ ଏବଂ ଆଶ୍ରମର ସମସ୍ତ ଅନ୍ତେବାସୀ କେମିତି ତାକୁ ଆଶୀର୍ବାଦ କରିବେ, ସେ ବିଷୟରେ ଦ୍ୱିପଦ କହିବା ପାଇଁ ମୁଁ ସୁଧାକର ମୁନିଙ୍କୁ ନିବେଦନ କରୁଛି। ସପ୍ରେମ ଜୟଜୀ, ଆମର ପୂଜ୍ୟ ପୂଜା ସନ୍ତ ସାଂସଦର ସଦସ୍ୟ, ତା ଛଡ଼ା ଆହୁରି ଅନେକ ବ୍ୟକ୍ତି ମଧ୍ୟ ଏଠିକି ଏକ ନିଆରା ଢଙ୍ଗରେ ଜନ୍ମ ଉତ୍ସବ, ବାର୍ଷିକ ଉତ୍ସବ, ଏକାଦଶା ଉତ୍ସବ, ବିବାହ ଉତ୍ସବ ସମସ୍ତ ପାଳନ କରିବା ପାଇଁ ଆସୁଥିଲା ବେଳେ ଆମର ଶୁଭ୍ରାଂଶୁ ଅମୃତାଂଶୁର ତାଙ୍କର ବାପା ମା ସେ ଆସି ଆମ ପାଖରେ ପହଞ୍ଚି ଏଠି ଯେଉଁ ଅମୃତାଂଶୁର ଅମୃତର ତତ୍ତ୍ୱ ପାଇବା ପାଇଁ ସେ ଏଠିକି ଆସିଛନ୍ତି। କିନ୍ତୁ ସତରେ ଏଇଠାରେ ହିଁ ଅମୃତର ତତ୍ତ୍ୱ ମିଳିବ। ତେଣୁ ସେଥିପାଇଁ ଇଏ ଆଶ୍ରମରେ ଥିବା ସମସ୍ତ ବୟୋଜ୍ୟେଷ୍ଠ ଦେବତାମାନେ, ଏଇଟା ହେଉଛି ବୃଦ୍ଧାଶ୍ରମ ପରିବର୍ତ୍ତେ ଆମେ ତାଙ୍କୁ ମାନବ ମନ୍ଦିର କରିଛେ। ଏଇ ମାନବମାନଙ୍କର ଯେ ଛୋଟ ଛୋଟ ବାଳକ କେମିତି ଗୋଟେ ବିରାଟ ମାନବ ହେଇପାରିବେ, ସେଥିପାଇଁ ଏମାନେ ଖୁବ୍ ଅତି ଖୁସିରେ ସେମାନେ ତାକୁ ଆଶୀର୍ବାଦ କରିବେ। ତେଣୁ ମୁଁ ମଧ୍ୟ ସେଇ ମା ମାଉସୀଙ୍କୁ ନିବେଦନ କରିବି, ସମସ୍ତେ ଇଏ ଅମୃତାଂଶୁକୁ ଆଶୀର୍ବାଦ କରନ୍ତୁ, ତା ଭିତରୁ ଯେମିତି ଅମୃତର ତତ୍ତ୍ୱ ବାହାରିକି ଇଏ ସାରା ସଂସାରକୁ ମାନେ ଆଲୋକିତ ରାସ୍ତାକୁ ଆଲୋକିତ କରୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଏ ଆଶ୍ରମର ପ୍ରତିଷ୍ଠାତାଙ୍କର ପତ୍ନୀ ଆରତୀ ଦେବୀକୁ ନିବେଦନ କରିବି, ସେ ବିଷୟରେ ଦ୍ୱିପଦ କହିବେ। ମୁଁ ଏତିକି କହିବି, ଏଇ ଯେଉଁ ନିଆରା ଢଙ୍ଗରେ ଯେଉଁ ଆମର ଆଜି ଜନ୍ମଦିନ ପାଳନ ହେଉଛି, ଏହା ହେଉଛି ଏକ ମାନେ ଆନନ୍ଦ ଆଉ ଖୁସିର ବିଷୟ ଯେ କି ସମସ୍ତେ ତଥାକଥିତ ଦେଉଳକୁ ଯିବାକୁ ବାହାରନ୍ତି, କିନ୍ତୁ ଆଜି ଯେଉଁ ମାନବ ମନ୍ଦିର, ମନଯୁକ୍ତ ଇନ୍ଦ୍ରିୟ ମନ୍ଦିର, ଆଉ ଆମେ ଦେଇ ଦେଇ ଯାହାକୁ କରନ୍ତି ତାହା ହେଉଛି ଦେଉଳ। ବାଲି, ସିମେଣ୍ଟ, ଚିପ୍ସ, ରଡ଼ ଆଉ ପରିଶ୍ରମ ଦେଇକି ଯାହାକୁ କରନ୍ତି ସେ ହେଉଛି ଦେଉଳ। ଆଉ ସେଠିରେ ଦିଅଁ ଥାନ୍ତି, ଦେବତା ନଥାନ୍ତି। ହେଉଛି ଦେବତା ହେଉଛି ସେଇମାନଙ୍କୁ କୁହାଯାଏ ଯାହା ପାଖରେ କିଛି ଦେବାର ଗୁଣ ଥାଏ କିନ୍ତୁ ପାଇବାର ଆଶା ନଥାଏ, କିନ୍ତୁ ଯିଏ ହାତ ଟେକି ଦେଇପାରେ ସେ ହେଉଛି ଦେବତା। ସେଇ ମାନବ ମନ୍ଦିରର ଏଇ ଯେଉଁ ପୂଜ୍ୟ ଦେବତାମାନଙ୍କର ଯେଉଁ ଆଶୀର୍ବାଦ ଟିକକ ତାଙ୍କୁ ମିଳିବ, ଏହା ହେଉଛି ନଗଦ ଫଳ ଆଉ ତାହା ହିଁ ଫଳବତୀ ହେବ। ଆଉ ତଥାକଥିତ ଯେଉଁ ଦେଉଳକୁ ଯାଉଛନ୍ତି, ସେ କ'ଣ ଦିଅନ୍ତି ସେ କଥା ସେ ନିଜେ ବିଚାରକୁ ନେବେ। ମୁଁ ଏତିକି କହି ମୋର बोले सत्य ज्ञान की, सत्य ज्ञान की, ଅମୃତାଂଶୁ କି। ଆଜି ଅମୃତାଂଶୁ ବାପାଙ୍କୁ କହିବା, ସେ ଏ କ୍ଷେତ୍ରରେ ଆଜି ପହଞ୍ଚିକିରି ସେ କେତେ ଦୂର ଖୁସି ଅଛନ୍ତି, ସେଥିପାଇଁ ଆମେ ତାଙ୍କୁ କହିବା ଯେ ସେ ଟିକେ ଦ୍ୱିପଦ କହିବେ। ମାକୁ କହିବା, ମାକୁ କହିବା। ମୁଁ ଆଦିକନ୍ଦ ପ୍ରଧାନ। ପ୍ରଥମେ ଏ ଅନୁଷ୍ଠାନର ଅନ୍ତେବାସୀମାନଙ୍କୁ ପ୍ରଣାମ ଜଣାଉଛି, ପ୍ରତିଷ୍ଠାତାକୁ ଭୂମିଷ୍ଠ ପ୍ରଣାମ ଜଣାଉଛି, ଗୁରୁଜନ ଏବଂ ମୋର ଅନ୍ୟ ଶୁଭାକାଂକ୍ଷୀ। ଯେ ପ୍ରଥମେ ମୁଁ କିଛି ଦିନ ତଳେ ଆସିଥିଲି, ଦେଖିଲି ଯେ ଏଇ ଯେଉଁ ଅନ୍ତେବାସୀମାନେ ଅଛନ୍ତି, ତାଙ୍କ ସହିତ ମିଶିଲି, ବହୁତ ଭଲ ଲାଗିଲା। ଗୋଟିଏ କଥା ଭାବେ, ବୃଦ୍ଧସ୍ୟ ବଚନମ ଗ୍ରାହ୍ୟମ ଆପତ୍କାଳେ ହିଁ ଉପସ୍ଥିତ। ବିପଦ ସମୟ ଉପସ୍ଥିତ ହେଲେ ବୃଦ୍ଧ ବୃଦ୍ଧାଙ୍କ କଥା ଗ୍ରହଣ କରାଯାଏ, କାହିଁକିନା ଦୁନିଆ ବିଷୟରେ ତାଙ୍କର ଅନୁଭୂତି ବହୁତ ଅଧିକା। ପୁଅ ଯେତେ ଜ୍ଞାନୀ ହେଇଥିଲେ ବି, ବାପା ମୂର୍ଖ ହେଇଥିଲେ ବି, ବାପା ପୁଅ ପଚାରେ ବାପାକୁ କ'ଣ କରିବା। ତେଣୁ ଯାହା ହଉ, ତେଣୁ ସେଇ ପ୍ରକାର ବୟସ୍କ ବୟସ୍କା ମଉସା ମାଉସୀମାନଙ୍କର ଏଇଟା ବାସସ୍ଥଳୀ। ଯିଏ ନିରାଶ୍ରୟା ଅନାଥା ବା ମଉସା ମାଉସୀଙ୍କର, ତେଣୁ ତାଙ୍କର ଆଶୀର୍ବାଦ, ତାଙ୍କର କୃପା ପାଇବାରେ ଗୋଟେ ସ୍ୱତନ୍ତ୍ରତା ଥାଏ। ତେଣୁ ସେଇ ଦୃଷ୍ଟିରୁ ମୁଁ ଚିନ୍ତା କଲି, ଅଜୟ ସାର୍ଙ୍କ ସହିତ ଆଲୋଚନା କଲି, କରି ଏଠି ଏହି ପ୍ରକାର ପୁଅର କାର୍ଯ୍ୟକ୍ରମ କରୁଛି, ବାର୍ଥଡେ ପାଳନ କରୁଛି ଏବଂ ପ୍ରତିବର୍ଷ ମଧ୍ୟ ଏହି ପ୍ରକାର ସେରିମନି ପାଳନ କରିବାକୁ ଇଚ୍ଛା କରୁଛି।